ଡେନମାର୍କର ଫେଡେରେସନ୍ ଅଫ୍ ଏନ୍ଭାରମେଣ୍ଟାଲ ଏଜୁକେସନ୍ ଓ ଆନ୍ତର୍ଜାତୀୟ ଜୁରି ପୁରୀ ବେଳାଭୂମିକୁ ବ୍ଲୁ ଫ୍ଲାଗ୍ ବିଚ୍ର ମାନ୍ୟତା ଦେଇଥିଲେ। କିନ୍ତୁ ଆପଣ ଜାଣିଛନ୍ତି ଗତକାଲି ଯେଉଁଭଳି ଭାବରେ ପୁରୀ ବ୍ଲୁ ଫ୍ଲାଗ୍ ବିଚ୍ରେ ଏକ ଅଭାବନୀୟ ଘଟଣା ଘଟିଲା, ସବୁରି ମହଲରେ ଏହାକୁ ବିରୋଧ କରାଯାଉଛି, ତୀବ୍ର ସମାଲୋଚନା କରାଯାଉଛି। ଗତକାଲି 16 ବର୍ଷ ବୟସର ଜଣେ ଯୁବକ ଝାଡ଼ଖଣ୍ଡରୁ ଆସିଥିଲେ ଏବଂ ପୁରୀ ବ୍ଲୁ ଫ୍ଲାଗ୍ ବିଚ୍ରେ ପରିବାର ସହିତ ଗାଧୋଉଥିବା ସମୟରେ ହଠାତ୍ ନିଖୋଜ ହୋଇଯାଇଥିଲେ ଏବଂ ନିଖୋଜ ହେବା ପରେ ଲାଇଫ୍ଗାର୍ଡ ଏବଂ ଅଗ୍ନିଶମ ବାହିନୀ ଉଭୟ ମିଳିତ ଉଦ୍ୟମ କରିଥିଲେ ତାଙ୍କୁ ଖୋଜିବାକୁ, କିନ୍ତୁ ଗତକାଲିଠାରୁ ତାଙ୍କୁ ପାଇନଥିଲେ। ଦୀର୍ଘ 28 ଘଣ୍ଟାର ସର୍ଚ୍ଚ ଅପରେସନ୍ ପରେ ତାଙ୍କୁ ଆଜି ପିଙ୍କ ହାଉସ୍ ସମ୍ମୁଖ ବେଳାଭୂମିରୁ ତାଙ୍କର ମୃତଦେହ ଠାବ କରାଯାଇଥିଲା। ତେବେ ଏହାକୁ ନେଇକି ଆଜି ଶ୍ରୀଜଗନ୍ନାଥ ସେନା ତରଫରୁ ସମୁଦ୍ରକୂଳ ଥାନାରେ ଏତଲା ଦିଆଯାଇଛି। ବ୍ଲୁ ଫ୍ଲାଗ୍ ବିଚ୍ର ସଂସ୍ଥା ଏବଂ ପୁରୀ ଜିଲ୍ଲା ପ୍ରଶାସନ ବିରୋଧରେ ଏତଲା ଦିଆଯାଇଛି, କାରଣ କହିପାରିବା ବ୍ଲୁ ଫ୍ଲାଗ୍ ବିଚ୍ର ଚରମ ଅବହେଳା ହୋଇଛି ଏବଂ ଆମେ କହିପାରିବା ବ୍ଲୁ ଫ୍ଲାଗ୍ ବିଚ୍ ମଧ୍ୟ ପ୍ରଥମ ଜଣଙ୍କର ମୁଣ୍ଡ ନେଇଛି। ଆଲୋଚନା କରିବା ଆମ ସହିତ ଜଗନ୍ନାଥ ସେନାର ଆବାହକ ପ୍ରିୟଦର୍ଶନ ପଟ୍ଟନାୟକ କହିଛନ୍ତି କ'ଣ ସେ ଏତଲା ଆଜ୍ଞା ବ୍ଲୁ ଫ୍ଲାଗ୍ ବିଚ୍ର ଚରମ ଅବହେଳା ଆମେ କହିପାରିବା ଚରମ ଅବହେଳା ହେଲା ପୁରା ବେଆଇନ କାର୍ଯ୍ୟ। ବ୍ଲୁ ଫ୍ଲାଗ୍ ବିଚ୍ ଏମିତି ହୁଏନି, ଯେଉଁଠି ଜନଗହଳିପୂର୍ଣ୍ଣ ଏଇଟା ଗୋଟେ 12 ମାସରେ 13 ଯାତ୍ରା ହେଉଥିବା ବିଚ୍, ଏଇଟା ମହାପ୍ରଭୁଙ୍କ ଶ୍ୱଶୁରଘର ଜଗନ୍ନାଥ ସେନା ଇଣ୍ଟରଫିୟର କରିବାର କାରଣ ଏଇଟା ହେଲା ତୀର୍ଥରାଜ ମହୋଦଧି। ଏଇଟା ଗୋଆ ସମୁଦ୍ର ନୁହଁ କି ବମ୍ବେ ସମୁଦ୍ର ନୁହଁ କି ମାଡ୍ରାସ ସମୁଦ୍ର ନୁହଁ, ଏଇଟା ତୀର୍ଥରାଜ ମହୋଦଧି ମହାପ୍ରଭୁଙ୍କର ପ୍ରତି ଅମାବାସ୍ୟାରେ ଏଠି ମାନେ ତାଙ୍କର ନୀଳା ରହିଛି, ସେ ଦେଉଳରୁ ଆସିବେ, ମନ୍ଦିରରେ ଗୋଡ଼ ଧୋଇବେ, ଶ୍ୱଶୁରଙ୍କୁ ମୁଣ୍ଡିଆ ମାରିକି ଯିବେ। ତେଣୁକରି ଏଠି କଥା ହେଉଛି ଯେ ବ୍ଲୁ ଫ୍ଲାଗ୍ ବିଚ୍ ସଂସ୍ଥା ଆପଣ ଯେଉଁ ଆଣିଲେ ଗୋଟେ ବିପଦ ସଂକୁଳ ସମୁଦ୍ର ଇଏ। 1999 ମସିହାର ମହାବାତ୍ୟା ଫାଇଲିନ ଫନି ଏବଂ ବହୁତ ସବୁ ବର୍ଷ 5ଟା 6ଟା ଝଡ଼ ତୋଫାନ ଅଛି ଏବଂ ଯେଉଁଟା ବିପଦ ସଂକୁଳ ଅବସ୍ଥାରେ ମାଡ଼ି ଆସୁଛି, କୂଳ କୂଳ ଖାଇଯାଉଛି ଯେଉଁ ସମୁଦ୍ର, ସେଠି ଜିଓ ସିନ୍ଥେଟିକ୍ ପ୍ରାଚୀର ନିର୍ମାଣ କରିବା ପାଇଁ ନିଷ୍ପତ୍ତି ହୋଇଥିଲା। କିନ୍ତୁ ଶ୍ରୀକ୍ଷେତ୍ରକୁ ରକ୍ଷା କରିବା ପାଇଁ ଜିଓ ସିନ୍ଥେଟିକ୍ ପ୍ରାଚୀର ନ କରିକିରି ଆମର କିଛି ସଂସ୍ଥା ଏବଂ ପୁରୀ ଜିଲ୍ଲାପାଳ ମିଶିକି ଆକୁ ନିଲାମ କରିଦେଲେ, ଖଣ୍ଡ ଖଣ୍ଡକି ବିକିକି ଲୋକଙ୍କୁ ବିକି ଦେଉଛନ୍ତି। ଆମକୁ ଟଙ୍କା ଦେଇଦିଅ, ତୁମେ ଯାହା ଲୁଟିବ ପଛରେ ଲୋକଙ୍କଠୁ ଲୁଟିବ, ନଙ୍ଗଳା ନାଚ କର, ବିୟର ବାର କର, ମଦ ଦୋକାନ କର, ସମୁଦ୍ରର ତୀର୍ଥକୁ ତୁମେ ନଷ୍ଟ କର, ଆମର କିଛି କହିବାର ନାହିଁ। ଇଏ ଆସୁଛନ୍ତି ଖାଲି ବିକ୍ରି କରିବା ପାଇଁ ଏବଂ ଲୁଟିବା ପାଇଁ। ଏଠି ହଜାର ହଜାର ଉଠା ଦୋକାନୀ ମାଳିବାଲା ଶଙ୍ଖବାଲା ଫଟୋବାଲା ଯେଉଁମାନେ ଏଠି ବିକ୍ରି କରୁଥିଲେ ଓଟୋବାଲା ଘୋଡ଼ାବାଲା ସମସ୍ତଙ୍କୁ ମାଡ଼ିକି କାଢ଼ି ଦେଇଛନ୍ତି। ତ ଉନ୍ନତି କ'ଣ, ଗରିବ ଲୋକଙ୍କ ଖାଲି ମାରିକିରି ତୁମେ ସମୁଦ୍ରକୁ କିଛି ଶିଳ୍ପପତି ବିକିଦେଲେ ଉନ୍ନତି ହୋଇଯିବ? ଶ୍ରୀକ୍ଷେତ୍ରକୁ ରକ୍ଷା କରିବା ପାଇଁ ଜିଓ ସିନ୍ଥେଟିକ୍ ପ୍ରାଚୀର ନିର୍ମାଣ ନ କରିକି 33ଟି ମାନଦଣ୍ଡ ପୂରଣ କରିଥିବାରୁ 8ଟି ପ୍ରମୁଖ ବେଳାଭୂମି ଭିତରୁ ପୁରୀକୁ ବଛାଯାଇଥିଲା ଏବଂ ବ୍ଲୁ ଫ୍ଲାଗ୍ ବିଚ୍ର ମାନ୍ୟତା ଦିଆଯାଇଥିଲା। କୋଉ ସଂସ୍ଥା ସିଏ? ଡେନମାର୍କର ଗୋଟେ ବ୍ଲୁ ଫ୍ଲାଗ୍ ସଂସ୍ଥା, ସିଏ କ'ଣ ଗୋଟେ ସରକାରୀ ସଂସ୍ଥା? ଗୋଟେ କାହାଠୁ ଲେଖି ଆଣିବ, ମୁଁ ଭାରତ ରତ୍ନ କାହାଠୁ ଲେଖି ଆଣିବ, ଭାରତ ଗୌରବ ପଇସା ଦେଇ। ନିଶ୍ଚିତ ଭାବରେ ଓଡ଼ିଶା ପାଇଁ ଶ୍ରୀକ୍ଷେତ୍ର ପାଇଁ ଗୌରବ ଏବଂ ଗର୍ବର ବିଷୟ ଥିଲା। କ'ଣ ଗୌରବ ବ୍ଲୁ ଫ୍ଲାଗ୍ ବିଚ୍ ନା ଗୌରବ ମହୋଦଧି ତୀର୍ଥରାଜ ମହୋଦଧି ମହାପ୍ରଭୁଙ୍କ ଶ୍ୱଶୁରଘର, କେଉଁଟା ଗୌରବ? ଗୌରବ ବ୍ଲୁ ଫ୍ଲାଗ୍ ପୁରା 7 ଦିନ ହଳୁ ମୁଣ୍ଡ ନେଲାଣି, ଆଉ ଆକୁ ଆପଣ କହିବେ ଗୌରବ? ପ୍ରତି ବର୍ଷ ଏଠି 15-20 ଲୋକ ମରନ୍ତି, 50-60 ଲୋକ ଆହତ ହୁଅନ୍ତି, ଏ ଜାଗାରେ ବ୍ଲୁ ଫ୍ଲାଗ୍ ହୁଏନି। ସୁରକ୍ଷିତ ସ୍ନାନ ପାଇଁ ତ ବ୍ଲୁ ଫ୍ଲାଗ୍ ବିଚ୍ ପ୍ରଯୁଜ୍ୟ ବୋଲି ଜିଲ୍ଲା ପ୍ରଶାସନ କହୁଛି। ଯଦି ସୁରକ୍ଷିତ ପାଇଁ ଭାବୁଛନ୍ତି ଜିଲ୍ଲା ପ୍ରଶାସନ ଅନ୍ଧ ହେଇକିନା, ତାହେଲେ ଲୋକଟା ମଲା କେମିତି କେହି ତାକୁ ରକ୍ଷା କରିପାରିଲେନି? ଇଏ କେବଳ ବିକ୍ରି କରିକି ଲୁଟିକିରି ଏଠୁ ପଳେଇଯିବା ଚିନ୍ତାରେ ରହିଛନ୍ତି। ଶ୍ରୀଯୁକ୍ତ ପଟ୍ଟନାୟକ, ଯଦି ବ୍ଲୁ ଫ୍ଲାଗ୍ ବିଚ୍ ହେଲା ଆମେ ନିଶ୍ଚିତ ସ୍ୱାଗତ କରିବା, କିନ୍ତୁ ବଡ଼ କଥା ହେଉଛି ଜେଟ୍ସ୍କି କୁଆଡ଼େ ଗଲା, ବୋଟ୍ କୁଆଡ଼େ ଗଲା, ଯଦି ଗୋଟେ ଲୋକ ନିଖୋଜ ହେଇଯାଉଛି, ବୁଡ଼ି ଯାଉଛି, ଯୁଦ୍ଧକାଳୀନ ଭିତରେ ତାକୁ ଉଦ୍ଧାର କିଭଳି ଭାବେ କରାଯାଇପାରିବ ନାହିଁ? ଯେଉଁ ମାନଦଣ୍ଡ ରହିବା କଥା, ଜେଟ୍ସ୍କି ହୁବା ଏବଂ ଯେଉଁ ଉଦ୍ଧାର କରିବା ପାଇଁ ଯେଉଁଭଳି ଭାବରେ ଲାଇଫ୍ ଗାର୍ଡ଼ସ୍ ରହିବା କଥା, ମାନେ କିଛି ରଖିଲେନି, ଇଏ ଖାଲି ବିକି ଦେଇକି ସଂସ୍ଥାକୁ ଦେଇଦେବାକୁ ବର୍ତ୍ତମାନ ବସିଛନ୍ତି। ଆମର ଏଠି ପ୍ରଶ୍ନ ଯେ ବ୍ଲୁ ଫ୍ଲାଗ୍ ବିଚ୍ କରିବା ଦ୍ୱାରା ଲୋକ ଟିକେଟ୍ କଲେ, ଲୋକାଲ ଲୋକଙ୍କଠୁ ଆପଣ ଟିକେଟ୍ ନେଲେ, ଆମେ ଯାଇପାରୁନୁ ବିଚ୍କୁ ବର୍ତ୍ତମାନ, ତେଣୁକରି ଆପଣ ଯେଉଁ ପଇସା ଆଦାୟ କରିବା ପାଇଁ ଖାଲି ବିଚ୍କୁ ବିକ୍ରି କରି ଚାଲିଛନ୍ତି ସମୁଦ୍ରକୂଳକୁ, ଆମେ ଆପଣଙ୍କୁ ପ୍ରଶ୍ନ କରୁଛୁ, ଏହା କରିବା ଦ୍ୱାରା ଲୋକ ସୁରକ୍ଷିତ ତ? ଗୋଟେ ଝଡ଼ବାତି ଆସିଲେ ବ୍ଲୁ ଫ୍ଲାଗ୍ଟା କ'ଣ ବୋଲି କ'ଣ ଗ୍ରୀନ୍ ହେଇଯାଇଛି? ବ୍ଲୁ ଫ୍ଲାଗ୍ ବିଚ୍ର ଯେଉଁ ରହିଛନ୍ତି ସିକ୍ୟୁରିଟି ମ୍ୟାନେଜର, ସିଏ ସିଧାସଳଖ କହିଛନ୍ତି ପର୍ଯ୍ୟାପ୍ତ ପରିମାଣର ଲାଇଫ୍ଗାର୍ଡ ନାହାନ୍ତି। କେମିତି ଆସିବେ? ଆପଣ ତ ନୋଳିଆଙ୍କର ଜାଲ ଡଙ୍ଗା ସବୁଠୁ ବାଡ଼େଇକି ଭାଙ୍ଗିଲେ, ସେମାନଙ୍କୁ ମାଛ ମାରିବାକୁ ଦେଲେନି, ସିଏ ମାଛ ମାରୁଥିଲେ, ସମୁଦ୍ରକୁ ଜଗୁଥିଲେ ଏବଂ ସମୁଦ୍ରକୁ ଯୁଗ ଯୁଗରୁ ସେ ସୁରକ୍ଷା ଦେଉଥିଲେ ଆମମାନଙ୍କୁ। ଯେତେବେଳେ ସରକାର ନଥିଲା ବି ଏଇ ନୋଳିଆ ଭାଇମାନେ ଲୋକଙ୍କୁ ବଞ୍ଚାନ୍ତି, ତମେ ତାକୁ ତ ବାଡ଼େଇକି କାଢ଼ୁଛ ବିଚ୍ରୁ, ତାହେଲେ ଏଠି ବଞ୍ଚେଇବ କିଏ? ଜିଲ୍ଲାପାଳ ଆସିକି ବଞ୍ଚେଇବେ ନା? ପର୍ଯ୍ୟଟକ ଯେଉଁ ପରିମାଣରେ ଆସୁଛନ୍ତି ବ୍ଲୁ ଫ୍ଲାଗ୍ ବିଚ୍କୁ, ଲାଇଫ୍ଗାର୍ଡ ସେହି ପରିମାଣରେ ନାହାନ୍ତି? ପର୍ଯ୍ୟଟକ ଆଜି ଆସୁଛନ୍ତି, 10ଟା ପର୍ଯ୍ୟଟକ ମରିଗଲା ପରେ ଥୁ କରି ଛେପ ପକେଇବେ, ଛି ଛି ବୋଲି ଚାକିରା ନାକରା କରିବେ। ଆପଣ କ'ଣ ଏତଲାରେ ଉଲ୍ଲେଖ କରିଛନ୍ତି, କାହା କାହା ବିରୋଧରେ ଏତଲା ଦେଲେ? ଏତଲା ଦେଇଛୁ ବ୍ଲୁ ଫ୍ଲାଗ୍ ସଂସ୍ଥା ନାଁରେ, ଡେନମାର୍କର ଆଇସୋଲେସନ ଏରିଆରେ ସେ କରିବା କଥା, ଏଇଟା ଆଇସୋଲେସନ ଏରିଆ ନୁହଁ, ଏଇଟା ଜନଗହଳିପୂର୍ଣ୍ଣ ଏରିଆ, ଯେଉଁ ସମୁଦ୍ର ବିପଦ ସଂକୁଳ ନୁହଁ ସେଠି ହେବା କଥା ବ୍ଲୁ ଫ୍ଲାଗ୍, ଏଇଟା ବିପଦ ସଂକୁଳ, ଏଠି ବନ୍ୟା ବାତ୍ୟା ଝଡ଼ ତୋଫାନ ସବୁବେଳେ ହେଉଛି ଏବଂ ମାଡ଼ି ଆସୁଛି ରାସ୍ତା ପର୍ଯ୍ୟନ୍ତ, ଏଠି ଜିଓ ସିନ୍ଥେଟିକ୍ ପ୍ରାଚୀର ନିର୍ମାଣ କରି ଶ୍ରୀକ୍ଷେତ୍ରକୁ ସୁରକ୍ଷା ଦେବା ଦରକାର, ଏଠି ବ୍ଲୁ ଫ୍ଲାଗ୍ କରିକି ନଙ୍ଗଳା ନାଚ ଚଳିବ ନାହିଁ। ପର୍ଯ୍ୟଟକମାନେ ଆସିଲେ, ଝାଡ଼ଖଣ୍ଡରୁ ଆସିଲେ, ସୁରକ୍ଷିତ ସ୍ନାନ କରିବେ, ବ୍ଲୁ ଫ୍ଲାଗ୍ ପରେ ମଜା ନେବେ, କିନ୍ତୁ ସେମାନଙ୍କର ଜଣେ ମରିଗଲେ। ପର୍ଯ୍ୟଟକ ଆଜି ଆସିନାହାନ୍ତି, ପର୍ଯ୍ୟଟକ ପୁରୀକୁ ମୂଳରୁ ଆସୁଛନ୍ତି, ଏଇଟା ତୀର୍ଥକ୍ଷେତ୍ର, ଏଠିକି ପ୍ରତି ବର୍ଷ 20 କୋଟି ଲୋକ ଆସନ୍ତି, 12 ମାସରେ 13 ଯାତ୍ରା ହୁଏ, ବ୍ଲୁ ଫ୍ଲାଗ୍ ଯୋଗୁଁ ନୂଆ ଲୋକ ଆସୁନାହାନ୍ତି। ସମୁଦ୍ର ଅସ୍ତରଙ୍ଗର ଅଛି, ପୁରୀ ସମୁଦ୍ର ହେଲା ମହୋଦଧି ତୀର୍ଥରାଜ,
এটি অস্থি বিসর্জন করা যায় এবং এটা হলো মহাপ্রভুঙ্কর শ্বশুর ঘর নিয়ারা ঢঙ্গে করা যাইছে ব্লু ফ্ল্যাগ বিচ কোণ এই কাথরে নীল রঙ বলি দিয়ে জন পুলিশ ঠিয়া করে দিয়ে টিকট আদায় কলে ব্লু ফ্ল্যাগ এটা মানে বিপদ সংকুল লোক মরুছেন বর্ষক 15 20 আহত হচ্ছেন 60 70 আর এটি কেমতি সুরক্ষিত ভাবে আপনি ব্লু ফ্ল্যাগ করছেন মৃতকঙ্ক পরিবার কো অনুকম্পা দেখাইবা কথা নিশ্চিত ভাবে মৃতকঙ্ক পরিবার কো আমি বড় দুঃখিত আজ্ঞা যদি এই ভলি ভাবে লোক আসি এটি মরন্তি মানে পর্যটন বিকাশ বদলে বিনাশ করছেন তুরন্ত 25 লক্ষ টাকার সহায়তা রাশি তাকে দিয়া যাও জেলাপাল কেস হো ব্লু ফ্ল্যাগ সংস্থান কেস হো আলোচনা হো এবং সেমিনার হো যে প্রকৃত ব্লু ফ্ল্যাগ পে যোগ্য না টঙ্কা লুটিয়া পে নিলাম করবে ব্লু ফ্ল্যাগ রে না দেইকি কেবল লুট চলছি জয় জগন্নাথ আন্দোলন হাইকোর্ট निश्चित भाव में आम सहित जहाँ थे श्री जगन्नाथ सेनार आवाहक प्रियदर्शन पटनायक थे निश्चित भाव में सबरी महल तो यह निहाती भाव में विरोध कराऊ कारण ब्लू फ्लैग बीच प्रथम मुंड नहीं कहे अत्युक्ति हे नहीं सुरक्षा व्यवस्था तो चरम अवहेलार पहुंची संपूर्ण भाव ढिला कहे अत्युक्ति हम नहीं जहाँफल कि जड़े 16 वर्षीय युवक टानिस्ट विनय दुनिया देखा पूर्व दुनिया छाड़ चलीगला निश्चित भाव में प्रशासन यहाँ दृष्टि देवा आवश्यक और श्री जगन्नाथ सेना तरफ जो भाव में पूरी समुद्रकूल थाना ब्लू फ्लैग बीच संस्था और पूरी जिलापाल तथा जिला प्रशासन विरोध में जो भाव में निश्चित भाव में जो एतला दि जाइए कौन सब कार्यानुषान निर समस्त नजर रही है पूरी वीडियो जर्नलिस्ट सनातन आलोका सुतोष अर्गस न्यूज।